ପିଲାମାନେ ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡିୟମ ଷ୍ଟଡିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ ଆବର୍ଜନାର ପରିଚାଳନା ବିଷୟରେ ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏଇଟା ଶେଷ ଚାପ୍ଟର, ଭଲ ଲାଗେ ପଢ଼ି ନେଇଥିବ, ପସନ୍ଦ କଲେ ବୁଝିବାକୁ ସୁବିଧା ହେବ। ପସନ୍ଦ ଯିବା ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବୁ ସବସ୍କ୍ରାଇବ କରିନାହଁ କିମ୍ବା ଚ୍ୟାନେଲ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ ବା ପ୍ରଶ୍ନାବଳୀ। ଏକ ନମ୍ବର ରହୁଛି, ଏକ ନମ୍ବର ଶୂନ୍ୟସ୍ଥାନ ପୂରଣ କର। କ, ଜଳରେ ଦୂଷିତ ପଦାର୍ଥ ମିଶିଲେ ତାକୁ ଡ୍ୟାସ୍ କୁହାଯାଏ ନା ଦୂଷିତ ଜଳ କୁହାଯାଏ? ଲେଖିପାରିବେ ଜଳ ଲେଖା ଖାଲି ଦୂଷିତ ଲେଖିଦେବା। ଖ ନମ୍ବର, ଦୂଷିତ ଜଳକୁ ବିଶୁଦ୍ଧ କରିବା ପାଇଁ ଡ୍ୟାସ୍ ଓ ଡ୍ୟାସ୍ ରାଶିରେ ପଦାର୍ଥ ବ୍ୟବହାର କରାଯାଉଛି। ଗୋଟେ ହେଲା କ୍ଲୋରିନ୍ ବଟିକା, କ୍ଲୋରିନ୍ ଆଉ ଗୋଟେ ବଟିକା ଯେଉଁ ରହୁଛି, ତ କ୍ଲୋରିନ୍ ବଟିକା ବ୍ୟବହାର କରିପାରୁଛନ୍ତି। ଏବଂ ଆଉ ହେଲା ଓଜନ ଗ୍ୟାସ୍। ହଇଜା, ଡ୍ୟାସ୍ ଓ ଡ୍ୟାସ୍କୁ ଜଳବାହିତ ରୋଗ କୁହାଯାଏ। ଆଉ କେଉଁ ରୋଗ ସବୁ, ହଇଜା, କାମଳ ରୋଗ, କାମଳ ଯେଉଁଟା କହନ୍ତି ଆମର ଜଣ୍ଡିସ୍, ହଇଜା ଅର୍ଥ ଆମର ଯେଉଁ କହନ୍ତି ଡାଇରିଆ, କାମଳ ରୋଗ, ଆଉ ଗୋଟେ ହେଲା ଆନ୍ତରିକ ଜ୍ୱର। ଘ, ଦୂଷିତ ଜଳର ଉପଚାର ଫଳରେ ଡ୍ୟାସ୍ ଡ୍ୟାସ୍ ବାହାରେ, ଯେଉଁ ଦୂଷିତ ଜଳ କରୁଛନ୍ତି ତା'ର କ'ଣ ବାହାରିବ, ଆମର ଗୋଟେ ଗ୍ୟାସ୍ ବାହାରିବ, ଆଉ ଲାଷ୍ଟକୁ କିଛି ମାଟି ବାହାରିବ। ତାହେଲେ କ'ଣ ଦୂଷିତ ଫଳରେ ବାହାରିବ ଆମର କ'ଣ, ପଟୁ ମାଟି, ଲାଷ୍ଟ ଲାଷ୍ଟଟା ପଟୁ ମାଟି ଯେଉଁଟା କହନ୍ତି ପଟୁ ମାଟି, ଆଉ ଗୋଟେ ହେଲା ଆମର ଜୈବିକ ଗ୍ୟାସ୍। ନଳା ଗୁଡ଼ିକ ଡ୍ୟାସ୍ ଡ୍ୟାସ୍ ପାଇଁ ଜାମ୍ ହୋଇଯାଏ, ଯେଉଁ ନଳା ଚାଲିଥାଏ ସେ କ'ଣ ପାଇଁ? ଗୋଟେ ରହୁଛି ଛିଣ୍ଡା କ'ଣ ନା ପଲିଥିନ୍, ବେଶୀ ହେଲା କ'ଣ ପଲିଥିନ୍, ତାପରେ ଛିଣ୍ଡା କନା। ଛ ନମ୍ବର, ପଶୁ ବାହାରୁଥିବା ଦୂଷିତ ଜଳ, ସରି, ଘରୁ ବାହାରୁଥିବା ଦୂଷିତ ଜଳକୁ ଡ୍ୟାସ୍ ପାଇଁ, ଘରୁ ଯେଉଁ ଜଳ ବାହାରୁଛି ତାକୁ କ'ଣ କହନ୍ତି, ଅପଚୟିତ ଜଳ। ଛ, ଦୂଷିତ ଜଳର ଉପଚାର ଡ୍ୟାସ୍ କରାଯାଏ, କେଉଁଠି କରାଯାଇପାରିବ ଦୂଷିତ ଜଳ ଉପଚାର? ଆମ ପ୍ଲାଣ୍ଟ ଦ୍ୱାରା, ଘର ତ କରିପାରିବା ନାହିଁ ନା, ପ୍ଲାଣ୍ଟରେ କରାଯାଏ। ଦୁଇ ନମ୍ବର, କାରଣ ଦର୍ଶାଅ, ନଳାରେ ରନ୍ଧା ତେଲ କିମ୍ବା ପୋଡ଼ା ମୋବିଲ ଇତ୍ୟାଦି ପକାଇବା ଉଚିତ ନୁହେଁ। କାରଣ ପୋଡ଼ା ମୋବିଲ ତେଲ ପକାଇଲେ ମାଟି ଜଳ ଶୋଷଣରେ ବାଧା ସୃଷ୍ଟି ହୁଏ, ମାଟିର ଉପସ୍ଥିତରେ ଏଗୁଡ଼ିକ ଲାଗି ରହିଯାଆନ୍ତି, ଜଳ ମାଟି ସ୍ତରକୁ ବା ଭିତରକୁ ଯାଏ ନାହିଁ। ଖ, କଠିନ ଆବର୍ଜନା ତଥା ତୁଳା, କଣ୍ଢେଇ, ପ୍ଲାଷ୍ଟିକ, ଜରି ଇତ୍ୟାଦି ନଳାରେ ନ ପକାଇ ଡଷ୍ଟବିନ୍ରେ ପକାଇବା ଉଚିତ କାହିଁକି? ନା, କଠିନ ଆବର୍ଜନା ତଥା ତୁଳା, କଣ୍ଢେଇ, ପ୍ଲାଷ୍ଟିକ, ଜରି ଆଦି ନଳାରେ ପକାଇଲେ ଏଗୁଡ଼ିକ ନଳା ବନ୍ଦ କରିଦିଅନ୍ତି, ଫଳ ଦୂଷିତ ଜଳ ନିଷ୍କାସିତ ହୋଇ ନପାରି ଜମି ରହେ। ଗ ନମ୍ବର, ଦୂଷିତ ଜଳ ପ୍ରବାହିତ ସ୍ଥାନରେ ୟୁକାଲିପ୍ଟସ୍ ଗଛ ଲଗାଏ କାହିଁକି? ନା, ୟୁକାଲିପ୍ଟସ୍ ଗଛକୁ ଅଧିକ ପରିମାଣରେ ଅପରିଷ୍କାର ଜଳ ଅତି ଶୀଘ୍ର ଶୋଷଣ କରି ପରିଷ୍କାର ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ, ସେ ଅପରିଷ୍କାର ଜଳକୁ ଜଲ୍ଦି କ'ଣ ଶୋଷି ନେଇଥାଏ। ତେଣୁ ଦୂଷିତ ଜଳ ପ୍ରବାହିତ ସ୍ଥାନରେ ୟୁକାଲିପ୍ଟସ୍ ଗଛ ଲଗାଇବା ଆବଶ୍ୟକ। ଘ, ଦୂଷିତ ଜଳର ଉପଚାର ସମୟରେ ପ୍ରଥମେ ବାର୍ ସ୍କ୍ରିନ୍ ଦେଇ ଛଡ଼ାଯାଏ କାହିଁକି? ନା, ପ୍ରଥମେ ଦୂଷିତ ଜଳ ବାସ୍କ୍ରିନ୍ ମଧ୍ୟ ସମୟରେ ସେଥିରେ ଥିବା କାଠି, କୁଟା, ପ୍ଲାଷ୍ଟିକ, ଜରି, ତୁଳା, ଚିରାକନା ଆଦି ଛାଣି ହୋଇ ରହିଯାଏ। ମନ, ଖୋଲା ପଡ଼ିଆରେ ଝାଡ଼ା ପରିସ୍ରା କରିବା ମହାମାରୀର କାରଣ କାରଣ ଦର୍ଶାଅ। ଖୋଲା ପଡ଼ିଆରେ ଝାଡ଼ା ପରିସ୍ରା କରିବା ଦ୍ୱାରା ସେଗୁଡ଼ିକ ବର୍ଷା ଜଳରେ ଧୋଇ ହୋଇ ନଦୀ, ପୋଖରୀ ଓ କେନାଲରେ ମିଶେ, ସେଥିରେ ଥିବା ନାନା ପ୍ରକାର ରୋଗ, ଜୀବାଣୁ, କୃମିର ଅଣ୍ଡା ଆଦି ନାନା ବିଷାକ୍ତ ପଦାର୍ଥ ଜଳକୁ ଦୂଷିତ କରେ। ଏହି ଦୂଷିତ ଜଳକୁ ପିଇଲେ, ସେଥିରେ ଗାଧୋଇଲେ ମହାମାରୀ ରୋଗ ହେବାର ସମ୍ଭାବନା ଥାଏ। ତିନି ନମ୍ବର, ପରିଷ୍କାର ପରିଚ୍ଛନ୍ନତା ଓ ରୋଗ ମଧ୍ୟ ସମ୍ପର୍କ କ'ଣ? ଉତ୍ତର, ପଡ଼ିଆରେ, ନଦୀକୂଳରେ, ରେଳଧାରଣାରେ, ରାସ୍ତାକଡ଼ରେ, ପାଣି ଭିତରେ ମଳତ୍ୟାଗ କଲେ ଦଳ ଦୂଷିତ ହୋଇ ହଇଜା, ଟାଇଫଏଡ୍, ଜଣ୍ଡିସ୍, ଚର୍ମରୋଗ ଆଦି ରୋଗ ହୁଏ। ସେକେଣ୍ଡ ପଡ଼ିଲେ, ଖାଲି ପାଦରେ ଝାଡ଼ା ଗଲେ ମଳା ଥିବା କୃମି ପାଦରେ ଚର୍ମ ଦେଇ ଶରୀର ମଧ୍ୟ ପ୍ରବେଶ କରି ନାନା ପ୍ରକାର ରୋଗ ସୃଷ୍ଟି କରିଥାନ୍ତି। ଖ ନମ୍ବର,
ଜଣେ ନାଗରିକ ହିସାବରେ ପରିମଳ ବ୍ୟବସ୍ଥା ପାଇଁ ତୁମର କର୍ତ୍ତବ୍ୟ କ'ଣ? ଉତ୍ତର, ମନୁଷ୍ୟମାନଙ୍କ ଦ୍ୱାରା ଅଧିକ ଆବର୍ଜନା ସୃଷ୍ଟି ହୋଇଥାଏ, କିନ୍ତୁ ଆମେ ଚେଷ୍ଟା କଲେ ଆବର୍ଜନା ପରିମାଣ କମାଇ ଦେଇପାରିବା। ସେକେଣ୍ଡ, ନଳାରୁ ବାହାରୁଥିବା ଦୁର୍ଗନ୍ଧ ବିରକ୍ତିକର। ଏଥିରେ ପାଣି ଥିବାରୁ ମଶାମାଛି ବଂଶବିସ୍ତାର ପରିବେଶକୁ ଅସ୍ୱାସ୍ଥ୍ୟକର କରିଦିଅନ୍ତି, ତେଣୁ ନଳାଗୁଡ଼ିକ ଘୋଡ଼ଣ ଦେଇ ବନ୍ଦ କରାଇବା ଆବଶ୍ୟକ। ଏତିକି ଆମେ କଲେ କିଛି କାଂଶରେ ଦୂଷିତରୁ ଆମେ ରକ୍ଷା ପାଇପାରିବା। ଗ ନମ୍ବର, ଦୂଷିତ ଜଳର ପୁନଃବ୍ୟବହାର ପାଇଁ ତୁମେ ବିଦ୍ୟାଳୟରେ କ'ଣ କ'ଣ କରିପାରିବ? ଉତ୍ତର, ଆମ ଶ୍ରେଣୀ ପିଲା ଉପଶ୍ରେଣୀ ପିଲାଙ୍କ ସହାୟତାରେ ଶିକ୍ଷକଙ୍କ ଉପସ୍ଥିତିରେ ବିଦ୍ୟାଳୟ ହତାରେ ଏକ ପରିତ୍ୟକ୍ତ ସ୍ଥାନରେ ସୋକ୍ ପିଟ୍ ତିଆରି କରି ନଳା ଦ୍ୱାରା ସୋକ୍ ପିଟ୍କୁ ସଂଯୋଗ କରିବୁ। ସେକେଣ୍ଡ ପଏଣ୍ଟରେ, ବଗିଚାରେ ବିଭିନ୍ନ ଗଛ ଲଗାଇ ଏଥିରେ ପାଣି ଦେବା ପାଇଁ ଏକ ନଳାରୁ ସଂଯୋଗ କରି ନଳା ତିଆରି କରିବୁ, ଯେପରି ବଳକା ଜଳଗୁଡ଼ିକ ଗଛ ପାଇପାରିବ। ଘ, ବିଦ୍ୟାଳୟ ପରିବେଶରେ ଶ୍ରେଣୀକୋଠରୀକୁ ବାହାରୁଥିବା ଆବର୍ଜନାର ନିଷ୍କାସନ ପାଇଁ ତୁମେ କ'ଣ କରିବ? ଉତ୍ତର, ଶ୍ରେଣୀଗୃହରୁ ବାହାରୁଥିବା କଠିନ ଆବର୍ଜନାଗୁଡ଼ିକ ପକାଇବା ପାଇଁ ଏକ ଡଷ୍ଟବିନ୍ ତିଆରି କରିବୁ। ଡଷ୍ଟବିନ୍ଗୁଡ଼ିକ ପରିତ୍ୟକ୍ତ ପ୍ଲାଷ୍ଟିକ୍ ବାଲ୍ଟିରେ ମଧ୍ୟ କରାଯାଇପାରିବ। ସେକେଣ୍ଡ ପଏଣ୍ଟ, ଡଷ୍ଟବିନ୍ଗୁଡ଼ିକ ପୁରୀଗଲେଗୁଡ଼ିକ ଗାଢ଼ ଖୋଳି ପୋତିଦେବା ବନ୍ଦୋବସ୍ତ କରିବୁ। ତୁମେ ବିଦ୍ୟାଳୟରେ ଶୌଚାଳୟ କିମ୍ବା ପାଇଖାନାର ସଦୁପଯୋଗ ପାଇଁ କ'ଣ ସବୁ କରିବ? ଉତ୍ତର, ଚପଲ ପିନ୍ଧି ପାଇଖାନାକୁ ଯିବୁ। ଦ୍ୱିତୀୟ, ମଳତ୍ୟାଗ ପରେ ସାବୁନରେ ହାତ ଧୋଇବ। ଥାର୍ଡ, ପାଇଖାନାରେ ମଳତ୍ୟାଗ ପୂର୍ବରୁ ଓ ପରେ ପାଣି ଢାଳିବ। ଫୋର୍ ପଏଣ୍ଟ, ପାଇଖାନାରେ ବାଲ୍ଟି ମଗ ସାବୁନ ପାଣି ରଖିବ। ଏହାପରେ ସଂକ୍ଷିପ୍ତ ଟିପ୍ପଣୀ। ପ୍ରଥମେ ଦୂଷିତ ଜଳ, ଆବର୍ଜନା ମିଶ୍ରିତ ଜଳକୁ ଦୂଷିତ ଜଳ କହନ୍ତି। ଘର ନାଳରେ ବୋହିଯାଉଥିବା ଜଳ, ସହରରେ ପାଇଖାନା ଗାଧୁଆଘରୁ ବାହାରୁଥିବା ଜଳ, ଡାକ୍ତରଖାନାରୁ ନିର୍ଗତ ଜଳ, ବିଦ୍ୟାଳୟ ନାଳରୁ ବାହାରୁଥିବା ଜଳ, ରାସ୍ତାର ଦୁଇପଟେ ଥିବା ନାଳ ଜଳ, ବର୍ଷା ଦ୍ୱାରା ଧୋଇ ହୋଇ ଯାଉଥିବା ଜଳ, ବର୍ଷା ଫଳରେ ଛାତରୁ ବୋହି ଯାଉଥିବା ଜଳ ଦୂଷିତ ଜଳରେ ସବୁ ଅନ୍ତର୍ଭୁକ୍ତ। ଏତିକି ସବୁ ଦୂଷିତ ଜଳ। ଜୈବିକ ଗ୍ୟାସ, ଦୂଷିତ ଜଳରେ ମନୁଷ୍ୟର ମଳ, ପଶୁପକ୍ଷୀଙ୍କ ମଳ, ଅପରିଷ୍କୃତ ତୈଳ ଜାତୀୟ ଜଳଜାତୀୟ ପଦାର୍ଥ, ପଲିଥିନ, ପୋକମରା ଔଷଧ ଓ ପରିବା ପତ୍ରର ଚୋପା ଆଦି ଜୈବିକ ପଦାର୍ଥ ଥାଏ। ଏଗୁଡ଼ିକ ଅପହଟକମାନଙ୍କ ଦ୍ୱାରା ବିଘଟିତ ହୋଇ ମିଥେନ ଆଦି ଗ୍ୟାସ୍ ଉତ୍ପନ୍ନ ହୁଏ। ଏଗୁଡ଼ିକ ଜୈବିକ ଗ୍ୟାସ୍ କୁହନ୍ତି। ଜଳର ଉପକାର, ବର୍ଜ୍ୟବସ୍ତୁର ପୁନରୁଦ୍ଧାର ପରେ ଜଳରେ କେତେକ ଅନିଷ୍ଟକାରୀ ପଦାର୍ଥ ବିଭିନ୍ନ ଉପଚାର ଦ୍ୱାରା ନଷ୍ଟ କରାଯାଏ। ଉପଚାର ଗୁଡ଼ିକ ହେଲା କ'ଣ? ଦିଲ୍ଲୀ ନଗରୀରେ ଆବର୍ଜନା ଉପଚାର ପାଇଖାନାକୁ ଜୈବିକ ଗ୍ୟାସ୍ ଉତ୍ପନ୍ନ କରି ରୋଷେଇ କାର୍ଯ୍ୟରେ ବିନିଯୋଗ କରାଯାଉଛି। ସେକେଣ୍ଡରେ, ଗାଈଗୋରୁଙ୍କ ମଳ, ମନୁଷ୍ୟର ମଳମୂତ୍ର, ଅଦରକାରୀ ଜଳଜ ଉଦ୍ଭିଦ ତଥା ବୋରଝାଞ୍ଜି ଅନ୍ୟାନ୍ୟ ଦଳ ଆଦିରୁ ଜୈବିକ ଗ୍ୟାସ୍ ଉତ୍ପନ୍ନ କରାଯାଉଛି। ବୋରଝାଞ୍ଜି ଆଉ ଅନ୍ୟ ଦଳରୁ ଆମେ ସବୁ ଜୈବିକ ଗ୍ୟାସ୍ ତିଆରି କରାଯାଉଛି। ଖୋଲା ନଳର ଅପକାରିତା, ପ୍ରଥମ ପଏଣ୍ଟରେ, ଖୋଲା ନଳରେ ଉଡ଼ି ଏଣୁତେଣୁ ପତ୍ର ଡାଙ୍ଗ ଆଦି ପଡ଼ି ଜଳ ନିଷ୍କାସନ ବନ୍ଦ କରିଥାଏ। ସେଠାରେ ଖୋଲା ନଳାରେ ବୀଜାଣୁଗୁଡ଼ିକ ଅପଘଟ କଲା ପରେ ନିର୍ଗତ ଦୁର୍ଗନ୍ଧ ବାଷ୍ପ ପରିବେଶରେ ପ୍ରଦୂଷଣ କରେ। ଥାର୍ଡ଼ରେ, ଖୋଲା ନଳାରେ ମଶାମାଛି ବଂଶବୃଦ୍ଧି କରି ବିଭିନ୍ନ ରୋଗର ପ୍ରସାର କରିଥାନ୍ତି। ଏତିକି ସବୁ ରୋଗବାଗ ହେଲେ ପ୍ରଦୂଷିତ ହେଲା ମାନେ ବିଭିନ୍ନ ରୋଗ ପ୍ରସାର ହୋଇଥାଏ। ଅପଚୟିତ ଜଳରେ ଥିବା ବିଭିନ୍ନ ଉପାଦାନକୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ପ୍ରଶ୍ନ ହେଲା ଜୈବିକ ପଦାର୍ଥ, ପୋଷକ, ଅଜୈବିକ ପଦାର୍ଥ, ରାସାୟନିକ ପଦାର୍ଥ, ଅଣୁଜୀବ ଇତ୍ୟାଦି ଦେଖ। ଫାର୍ ଜୈବିକ ପଦାର୍ଥ, ଅପରିଷ୍କାର ତୈଳ ଜାତୀୟ ପଦାର୍ଥ, ଜୀବର ମଳ, ପୋଷକ ନାଇଟ୍ରୋଜେନ୍ ଆଉ ପୋଟାସିୟମ, ଅଜୈବିକ ପଦାର୍ଥ ହେଲା ମାଟି କୋଡ଼ି, ରାସାୟନିକ ପଦାର୍ଥ ହେଲା ସିସା, ଆର୍ସେନିକ ଧାତୁ, ଅଣୁଜୀବ ହେଲା ହଇଜା, ବୀଜାଣୁ, ଆନ୍ତରିକ ଜ୍ୱରର ବୀଜାଣୁ। ଏତିକି ସବୁ ଆମର ଅପଚୟିତ ଜଳରେ ଉପାଦାନ ସବୁ ମିଶିକି ରହିଛି ସବୁ। ଛଅ ନମ୍ବର, ପଲିଥିନ ପ୍ଲାଷ୍ଟିକ ନିର୍ମିତ ପଦାର୍ଥ ଗୁଡ଼ିକ ବ୍ୟବହାର ପରେ ଏଣେ ତେଣେ ନ ଫିଙ୍ଗି ପୋଡ଼ିବା ଦ୍ୱାରା ପରିବେଶର କ'ଣ କ୍ଷତି ହୁଏ? ଉତ୍ତର, ପଲିଥିନ ଓ ପ୍ଲାଷ୍ଟିକକୁ ପୋଡ଼ିଲେ ପ୍ରଚୁର ପରିମାଣରେ ମିଥେନ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ବାୟୁ ପ୍ରଦୂଷଣରେ ଅନ୍ୟତମ କାରଣ ହୋଇଥାଏ। ଏହାର ପାଉଁଶ ମଧ୍ୟ ମୃତ୍ତିକା ପ୍ରଦୂଷଣ କରେ। ସାତ ନମ୍ବର, ଆଜିକାଲି ଦେଖାଯାଉଥିବା ରାସ୍ତା ରୋଗ ବେଳେ ରାସ୍ତା ମଝିରେ ଟାୟାର ଜଳାଯାଉଛି, ଏହାଦ୍ୱାରା ବାୟୁମଣ୍ଡଳ ଉପରେ କି ପ୍ରଭାବ ପଡ଼େ? ଉତ୍ତର, ଟାୟାର ଗୁଡ଼ିକ ନାଇଲନ୍ ତନ୍ତୁରୁ ପ୍ରସ୍ତୁତ କରାଯାଇଥାଏ। ଏହାକୁ ପୋଡ଼ିଲେ ଦୁର୍ଗନ୍ଧ ହୁଏ ଏବଂ ଦୂଷିତ ବାଷ୍ପ ନିର୍ଗତ ହୋଇ ପରିବେଶ ପ୍ରଦୂଷଣ କରେ। ଏହା ସହିତ ଏହା ଜଳିସାରିବା ପରେ ସଂକୁଚିତ ହୋଇ କଠିନ କଣ୍ଠି ସୃଷ୍ଟି ହୁଏ, ତାହା ମୃତ୍ତିକାରେ ଯେଉଁ ସ୍ଥାନରେ ପଡ଼ିବ ମୃତ୍ତିକା ପ୍ରଦୂଷଣ କରିବ। ଆଠ ନମ୍ବର, ପୁରୁଣା ଓ ବ୍ୟବହାର ହୋଇଥିବା ଟାୟାର ଗୁଡ଼ିକ ସାଧାରଣତଃ ଆମେ ଅବ୍ୟବହୃତ ଜାଗାରେ ଫୋପାଡ଼ି ଦେଇଥାଉ, ଏଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୁଏ। ଲେଖକ କ'ଣ କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଉଛି ଦେଖ। ପୁରୁଣା ଅବ୍ୟବହୃତ ଟାୟାର ଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ, ତେଣୁ ଏଗୁଡ଼ିକ ମୃତ୍ତିକାସ୍ଥ ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ।
ସେଠାରେ ଏଗୁଡ଼ିକ ମୃତ୍ତିକାର ପଡ଼ିରେ ମୃତ୍ତିକା ପ୍ରଦୂଷଣ କରେ। ଥାର୍ଡ଼ ପଏଣ୍ଟରେ ବର୍ଷା ଜଳ ମାଟିରେ ଜଳସ୍ତରକୁ ଯିବାରେ ଏଗୁଡ଼ିକ ଅବରୋଧ କରିବା ଫଳରେ ଭୂତଳ ଜଳସ୍ତର କମିବାରେ ଏହା ସହାୟକ ହୋଇଥାଏ। ଏହା ପଡ଼ିରହିଲେ ଯେଉଁ ଜଳ ଭିତରକୁ ଜଗା ଯାଇପାରିବ ନାହିଁ। 9 ଅଣୁଜୀବମାନେ ଶୁଖିଲାପ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ବାଲି ନା ଛତୁ ନା ହ୍ୟୁମସ୍ ନା କାଠ? ହ୍ୟୁମସ୍ ସୃଷ୍ଟି କରନ୍ତି। କ'ଣ କରନ୍ତି? ହ୍ୟୁମସ୍। 10 କଟକ ଭୁବନେଶ୍ୱର ଭଳି ବଡ଼ ବଡ଼ ସହରରେ ନିର୍ଗତ ବହୁ ପରିମାଣରେ ବାହିତ ମଳକୁ ସଦୁପଯୋଗ କରିବା ପାଇଁ 2 ଉପାୟ ଲେଖ। ଉତ୍ତର, ବାହିତ ମଳକୁ କମ୍ପୋଷ୍ଟ କରି ଖତ ରୂପେ ବ୍ୟବହାର କରାଯାଇପାରିବ। ସେକେଣ୍ଡରେ, ବାହିତ ମଳକୁ ଏକ ଟାଙ୍କିରେ ରଖି ବୀଜାଣୁମାନଙ୍କ ଦ୍ୱାରା ଅପଘଟ କରାଇ ନିର୍ଗତ ଗ୍ୟାସ୍କୁ ଜାଳେଣୀ ଓ ବିଜୁଳି ଉତ୍ପାଦନରେ ବ୍ୟବହାର କରାଯାଇପାରିବ। ବର୍ତ୍ତମାନ ସପ୍ତଦଶ ଅଧ୍ୟାୟ ଆବର୍ଜନା ପରିଚାଳନା ସରିଗଲା। ଭିଡ଼ିଓକୁ ପିଲା ମତାମତ ଦେବ, ଭଲ ଲାଗି ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ।